ଓଡ଼ିଶାରେ ପଶିଲା କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ବିଦେଶରୁ ଫେରିଥିବା ଓଡ଼ିଶାର ଦୁଇ ଜଣ ଓମିକ୍ରନ୍ରେ ଆକ୍ରାନ୍ତ। ଦୁଇ ଜଣଙ୍କ ଜିନୋମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ ଭୂତାଣୁ ଚିହ୍ନଟ। ରାଜ୍ୟରେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜଣେ ନାଇଜେରିଆ ଓ ଅନ୍ୟ ଜଣେ କାତାରରୁ ଓଡ଼ିଶା ଆସିଥିଲେ। ଜଣଙ୍କ ଘର ଜଗତସିଂହପୁରରେ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର କଟକର ବୋଲି ଜଣାପଡ଼ିଛି। ଦୁଇ ଜଣ ପୁରୁଷ। କୋଭିଡ୍ ପଜିଟିଭ୍ ଚିହ୍ନଟ ପରେ ଉଭୟଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ରିପୋର୍ଟ ଆସିବା ପରେ ସେମାନେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଉଭୟ ଲକ୍ଷଣବିହୀନ ସହ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆମ ଷ୍ଟେଟ୍ରେ ଦୁଇ ଜଣ ଓମିକ୍ରନ୍ ପଜିଟିଭ୍ ମିଳିଛନ୍ତି। ଜଣେ ନାଇଜେରିଆରୁ ଆସିଥିଲେ ଆଉ ଜଣେ କତାରରୁ ଆସିଛନ୍ତି। ବୋଥ୍ ହେଉଛି ନନ୍ ଆଟ୍ ରିସ୍କ କଣ୍ଟ୍ରିଜ୍। ଉଭୟ ଭଲ ଅଛନ୍ତି, ଆଇସୋଲେଟେଡ୍ ହୋଇକି ଅଛନ୍ତି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି, ତାଙ୍କର ଟେଷ୍ଟିଂ ଚାଲିଛି। ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହେବା ପରେ କଟକ ଓ ଜଗତସିଂହପୁରରେ ଛନକା ପଶିଛି। କଟକ ବଡ଼ ମେଡିକାଲ ଓ ଅଶ୍ୱିନୀ ହସ୍ପିଟାଲରେ କୋଭିଡ୍ ବେଡ୍ ପ୍ରସ୍ତୁତ ରହିଥିବା ବେଳେ ଆବଶ୍ୟକ ପଡ଼ିଲେ ଏହି ସଂଖ୍ୟା ଆହୁରି ବୃଦ୍ଧି କରାଯିବା ସହ ଏହାର ମୁକାବିଲା କରାଯିବ ବୋଲି କହିଛନ୍ତି କଟକ ବଡ଼ ମେଡିକାଲର ଜରୁରୀକାଳୀନ ଅଧିକାରୀ। ଜଗତସିଂହପୁରରେ ଓମିକ୍ରନ୍ ଆକ୍ରାନ୍ତ ଯୁବକଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ଓ ସମ୍ପର୍କୀୟଙ୍କ ନମୁନା ପରୀକ୍ଷା କରାଯାଇଛି। କଟକ ଜିଲ୍ଲାରେ ଯେଉଁ ନାଇଜେରିଆରୁ ଯେଉଁ ଲୋକ ଭଦ୍ରଲୋକ ଆସିଥିଲେ ତାଙ୍କୁ ଆମେ ଅଶ୍ୱିନୀରେ ରଖିଛୁ। ତାଙ୍କର କୌଣସି ସିମ୍ପଟମ୍ ନାହିଁ ଆଉ ଆମେ ଷ୍ଟେଟ୍ର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମକୁ ଯାହା ଲାଗୁଛି 10 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରିଦେବୁ। ଏସ୍ସିବି ମେଡ଼ିକାଲ କଲେଜରେ ଆପଣ DCH-1ରେ ଆମର 23 ବର୍ତ୍ତମାନ ଆଇସୁ ବେଡ଼୍ ଅଛି। DCH-2ରେ 60 ଆଇସୁ ବେଡ଼୍ ଅଛି। DCH-3ରେ 4ଟା ଏବଂ DCH-4ରେ ଆପଣଙ୍କର 40 ଆଇସୁ ବେଡ଼୍ ଅଛି। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯଦି ବର୍ତ୍ତମାନ ତୃତୀୟ ଲହର ଆସେ କିମ୍ବା ଓମିକ୍ରନ୍ର ଯୋଗୁଁ ଯଦି ବି ତୃତୀୟ ଲହର ଆସେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯେହେତୁ ସେ ପଜିଟିଭ୍ ଥିଲେ ସେ ବ୍ୟକ୍ତି ଜଣକ, ଆମେ ତାଙ୍କର ପରିବାର ସମସ୍ତଙ୍କ ସଦସ୍ୟ, ସେ ଆସିଲା ବେଳେ ଗୋଟେ ଗାଡ଼ିରେ ଆସିଥିଲେ, ସେ ଡ୍ରାଇଭର ଏବଂ ତାଙ୍କ ପରିବାରର ସଦସ୍ୟ ଏବଂ ତାଙ୍କ ଯେତିକ କଣ୍ଟାକ୍ଟରେ ଆସିଥିଲେ କିଛି ଲୋକ, ତାଙ୍କର ଆମେ ସବୁ ସାମ୍ପଲ୍ ସଂଗ୍ରହ କରିଛୁ ଏବଂ ସବୁଗୁଡ଼ିକ ନେଗେଟିଭ୍ ଅଛି। ଆଗକୁ ନୂଆବର୍ଷ, ଏହାସହ ବିଭିନ୍ନ ପିକ୍ନିକ୍ ସ୍ପଟ୍ରେ ଜନଗହଳି ରହୁଥିବାରୁ କୋଭିଡ୍ ବିପଦ ବଢ଼ିଛି। ସେଥିପାଇଁ ସମସ୍ତେ କୋଭିଡ୍ ନିୟମ ମାନିଲେ ପରିସ୍ଥିତି ଆୟତ ମଧ୍ୟରେ ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମର ଏକ୍ସକର୍ସନ୍ ଗୁଡ଼ାକୁ, ଆପଣଙ୍କର ପିକ୍ନିକ୍ ଗୁଡ଼ାକୁ, ଏନି ଗ୍ୟାଦରିଂ ଗୁଡ଼ାକ, ଲାର୍ଜ ଗ୍ୟାଦରିଂ ଗୁଡ଼ାକୁ ତା'ପରେ ରେଷ୍ଟ୍ରିକ୍ସନ୍ ଦରକାର। ଇଲେକ୍ସନ୍ଟାକୁ ଯଦି ମାନେ ଯଦି ଘୁଞ୍ଚେଇ ଦେଇପାରେ 3 ମାସ ଖଣ୍ଡେ, ମୋ ମତରେ ମାର୍ଚ୍ଚ ଏଣ୍ଡ ବେଳକୁ ଏଇଟା ଆମର ଏଥିରୁ ବାହାରି ଯାଇଥାଉ। ଆମେ ସୁପର୍ ସ୍ପ୍ରେଡର୍ ଇଭେଣ୍ଟ ଗୁଡ଼ା ଉପରେ ପୁରାପୁରି ଗଭର୍ଣ୍ଣମେଣ୍ଟକୁ ରେଷ୍ଟ୍ରିକ୍ସନ୍ କରିଦେବାକୁ ପଡ଼ିବ ଟିଲ୍ ସିଚୁଏସନ୍ ଟିକେ କଣ୍ଟ୍ରୋଲ ହେଲା ପର୍ଯ୍ୟନ୍ତ। ଓଡ଼ିଶାକୁ ନଭେମ୍ବରରୁ ଏ ଯାଏଁ 8,800 ବିଦେଶ ଫେରସ୍ତ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଆଟ୍ ରିସ୍କ ଦେଶରୁ 1600 ଲୋକ ଆସିଛନ୍ତି। ବିଦେଶ ଫେରନ୍ତାଙ୍କ RT-PCR ଟେଷ୍ଟରୁ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଓମିକ୍ରନ୍ରେ ଆକ୍ରାନ୍ତ। ସେମାନଙ୍କ ସଂସ୍ପର୍ଶରେ ଆସିଥିବା 21 ଜଣଙ୍କର ଟେଷ୍ଟିଂ କରାଯାଉଛି। ଜଗତସିଂହପୁରରୁ ତାପସ ଦାସ ଓ କଟକରୁ ଇମ୍ରାନ୍ ଖାନ୍ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।